ଗଞ୍ଜାମରେ ତେଜୁଛି ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାଲିକା ପରିବର୍ତ୍ତନ ବିବାଦ। ପଞ୍ଚାୟତ ନିର୍ବାଚନ ପାଇଁ ସ୍ଥାନ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ବଢିଛି ଅସନ୍ତୋଷ। ନିର୍ବାଚନରେ ଲଢିବା ପାଇଁ ଆଶାୟୀ ସଜବାଜ ହେଉଥିବା ବେଳେ ପରିବର୍ତ୍ତନକୁ ନେଇ ଆଶାୟୀଙ୍କ ମଧ୍ୟରେ ଦେଖା ଦେଇଛି ଅସନ୍ତୋଷ, ଯାହାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଶାୟୀ। କେଉଁଠି ସରପଞ୍ଚ ତାଲିକା ପରିବର୍ତ୍ତନ ତ କେଉଁଠି ଜିଲ୍ଲା ପରିଷଦ ତାଲିକା ପରିବର୍ତ୍ତନ ପାଇଁ ମାଳମାଳ ଅଭିଯୋଗ। ଯେଉଁ ପଞ୍ଚାୟତରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂଖ୍ୟା ଅଧିକ ରହିଛି ସେହି ସ୍ଥାନରେ ସାଧାରଣ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ, ଅନ୍ୟପଟେ ସାଧାରଣ ବର୍ଗର ପ୍ରାର୍ଥୀ ଥିବା ସ୍ଥାନରେ ଅନୁସୂଚିତ ଜାତିଙ୍କ ପାଇଁ ସ୍ଥାନ ଉଦ୍ଦିଷ୍ଟ ରହିଛି, ଯାହାଫଳରେ ଅନେକ ଆଶାୟୀ ପ୍ରାର୍ଥୀ ନିର୍ବାଚନ ଲଢ଼ିବାରେ ବଞ୍ଚିତ ରହୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ପ୍ରଶାସନ ଓ ଶାସକ ଦଳର ପ୍ରରୋଚନାରେ ଏଭଳି ତାଲିକା ପ୍ରସ୍ତୁତ ହୋଇଥିବା ଅଭିଯୋଗ କରିଛନ୍ତି ବିଭିନ୍ନ ଦଳର ନେତା। ଏହାକୁ ସେମାନେ ଦୃଢ ବିରୋଧ କରିଛନ୍ତି। ଚିଠି ପ୍ରକାରେ 18, 12, 21 ପରିସଂଖ୍ୟା ପ୍ରକାରେ ଆମର ସେଇଟା ଜେନେରାଲ ଥିଲା, ବର୍ତ୍ତମାନ 24, 12, 21 ସେଇଟା ପରିବର୍ତ୍ତନ ହୋଇ ହରିଜନ ମହିଳା କରାଯାଇଅଛି। ଆମ ଅଞ୍ଚଳବାସୀର ଦାବି ହେଉଛି ଖୁବ୍ ଶୀଘ୍ର ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁ ଯେ ସେଇଟା ପରିବର୍ତ୍ତନ କରନ୍ତୁ। ଓଡ଼ିଶା ସରକାରଙ୍କର ଅପାରଗତା ଏବଂ ଜାଣିଶୁଣି ବିଳମ୍ବ କରିକି ଓବିସିମାନଙ୍କୁ ସୁଯୋଗ ନ ଦେବା ପାଇଁ ଏଇଟା ଗୋଟେ ତାଙ୍କର ସରକାରଙ୍କ ଗୋଟେ ଚାଲ, ଯାହାଫଳରେ ବହୁତ ଓବିସିର ଯେଉଁମାନେ ଲୋକଙ୍କ ସେବା କରିବା ପାଇଁ ଏବଂ ଏଇ ରାଜନୀତି କ୍ଷେତ୍ରରେ ଆସିବା ପାଇଁ ସେମାନେ ଅବହେଳିତ ହୋଇ ରହିବେ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ଆଶାୟୀଙ୍କ ସଜବାଜ ସରିଥିଲା, କେଉଁ କେଉଁ ପଞ୍ଚାୟତରେ ପ୍ରାର୍ଥୀ ମଧ୍ୟ ଘୋଷଣା ସରିଥିଲା। ହେଲେ ଏବେ ସଂରକ୍ଷଣ ତାଲିକା ପୁନଃ ପ୍ରକାଶ ପାଇବା ପରେ ଆଶାୟୀଙ୍କ ଆଶା ମଉଳିଛି। ଦୀର୍ଘ 5 ବର୍ଷ ଅପେକ୍ଷା କରିଥିବା ଆଶାୟୀ ଏବେ ନିରାଶ। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଏଭଳି ଏବେ ଦେଖିବାକୁ ମିଳିଛି। ପ୍ରକାଶ ପାଇଥିବା ସଂରକ୍ଷଣ ତାଲିକାକୁ ପୁନଃ ବିଚାର କରି ଆଉଥରେ ପ୍ରକାଶ କରିବାକୁ ଦାବି କରିଛନ୍ତି ଆଶାୟୀ। ପୁଣି ପୁନର୍ବାର ସେଇଟା ଉଦ୍ଦୀପିତ ଆରମ୍ଭ ହୋଇଛି। ବାଲିପଦର, ବୁଗୁଡ଼ା, ସୋରଡ଼ା, ଭଞ୍ଜନଗରରେ ମିଟିଂ ଫିଟିଂ ହେଇ ଜଗନ୍ନାଥ ପ୍ରସାଦ ଏସବୁ ତା'ର ମିଟିଂ ଚାଲିଛି ଏବଂ ପ୍ରଶାସନିକ ତରଫରୁ କେମିତି ହେବ ତା'ର ବି ଲବି ଉପର ଲେଭେଲରେ ଆମେ ରଖିଛୁ। ଯଦି ଲିଷ୍ଟ ଆମ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ, ସେ ଦେଖିବ ଲିଷ୍ଟ କେବେ, ପୁଣି ଅଭିଯୋଗ କରିବ କେବେ। ତ ଏସବୁକୁ ଆମେ ଯଦି ଚିନ୍ତା କରିବା, ମୋତେ ଲାଗୁଛି ସ୍ଥାନୀୟ ପ୍ରଶାସନର ଦୁର୍ବଳତା ମୁଁ କହିବି, କିମ୍ବା ଶାସକ ଦଳ କିମ୍ବା ସ୍ଥାନୀୟ ଶାସକ ଦଳ ନେତାମାନେ ଏସବୁ ଚକ୍ରାନ୍ତ ପୁରାପୁରି କରିଛନ୍ତି, ଯାହାଫଳରେ କି ଆମେ ଅଞ୍ଚଳବାସୀ ଅର୍ଥାତ୍ ଭଞ୍ଜନଗର ବ୍ଲକର ସମସ୍ତ ପ୍ରାର୍ଥୀ ଯେଉଁମାନେ ହେବାକୁ ଇଚ୍ଛୁକ ଥିଲେ ସମସ୍ତେ ହରଡ଼ଘଣାରେ ପଡ଼ିଯାଆନ୍ତୁ ଏବଂ ଚୁପଚାପ କିଛି ସିଟ୍ ଖାଲି ପଡ଼ୁ, ପୁଣି କିଛି ସିଟ୍ ତାଙ୍କ ଅକ୍ତିଆରକୁ ପଳାଉ, ଯାହାଫଳରେ କି ସେମାନେ ଏକଛତ୍ରବାଦ କରିବାକୁ ପ୍ରସ୍ତୁତ ହେବେ। ତେବେ ନିର୍ବାଚନରେ ଲଢ଼ିବା ପାଇଁ ଆଶା ରଖିଥିବା କିଛି ଆଶାୟୀଙ୍କୁ ଏହି ସଂରକ୍ଷଣ ତାଲିକା ନିରାଶ କରିଥିବା ବେଳେ ଆଉ କେତେ ଆଶାୟୀଙ୍କ ପାଇଁ ଏହା ସୁଯୋଗ ଆଣିଦେଇଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।